ତାଙ୍କ ପାଖରୁ ଦେଖା କରି ଫେରିବା ବେଳେ ମୁଁ ଅନେକ କିଛି ସାଥିରେ ଧରିକି ଫେରେ, ଯେମିତିକି ତାଙ୍କ ଦେହର ପରଫ୍ୟୁମ୍ ବାସ୍ନା ମୋ ଦେହରେ, ଆଉ ହାତରେ ତାଙ୍କ କାମୁଡା ଦାଗ, ଆଉ ଛାତିରେ ଛାତିଏ ସ୍ମୃତି। ତାଙ୍କ ଧଳା ଟି ସାର୍ଟରେ ଲିପଷ୍ଟିକ୍ ଦାଗ ଦେବାକୁ ମୁଁ ବହୁତ ଭଲ ପାଏ। ତାଙ୍କ ପରଫ୍ୟୁମ୍ଠୁ ଅଧିକା ମତେ ତାଙ୍କ ଦେହ ବାସେ, ସେଥିପାଇଁ ନିଠି ହେଇ ତାଙ୍କ ଦେହରେ ମୁଁ ମୋ ମୁଣ୍ଡକୁ ଗୁଞ୍ଜି ଦିଏ। ସେ ମତେ ମଜାରେ କୁହନ୍ତି, ଏମିତି ଛୋଟ କୁକୁର ଭଳିଆ ମୋ ଦେହରେ ଗୁଞ୍ଜି କଣ ଶୁଙ୍ଘି ପକଉଛ? ମୁଁ ଫୁଲେଇ ହେଇ କହେ, ମତେ ମଜା ଲାଗୁଛି। ଆଉ ସେ ମୋ ନାକଟାକୁ ଟାଣିକି କୁହନ୍ତି ମେଣ୍ଟାଲ। ତାଙ୍କ ଖାଇବାଠୁ ଭାଗେ ଛଡେଇକି ଖାଇଲେ ତାର ଆନନ୍ଦ ମୋ ପାଇଁ ସ୍ୱର୍ଗ। ସେ ବି ଜାଣିକି ମୁଁ ଛଡେଇକି ଖାଇବି ବୋଲି ବଳେଇକି ଖାଆନ୍ତି। ମହାରାଜର ଆଳୁ ପରଠାରୁ ଖାଇବା ଷ୍ଟାର୍ଟ ହେଇ ଶେଷରେ ଗୋଟେ ଲେସ୍ ପ୍ୟାକେଟରେ ମୋ ମନଟା ଶାନ୍ତି ହେଇଯାଏ। ସେଥିପାଇଁ ସେ ବି ଭାରି ଯତ୍ନର ସହିତ ମୋ ପେଟ ଚିହ୍ନିବା ତାଙ୍କର ଯେମିତି ଗୋଟେ ଛୋଟ ଅଭ୍ୟାସ।